ନମସ୍କାର। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଗୁରୁପ୍ରସାଦ ମହାନ୍ତିଙ୍କ ଆଖିର କୋପ ତ ମୋର। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଜଣେ ଶକ୍ତିଶାଳୀ ସ୍ରଷ୍ଟା ଓ ବିଷାଦବାଦୀ କାବ୍ୟ ଚେତନାର ଏକ ସଫଳ ଗାୟକ ଭାବେ ଗୁରୁପ୍ରସାଦ ମହାନ୍ତି ଅଗ୍ରଗଣ୍ୟ ପ୍ରତିଭାର ଅଧିକାରୀ। ସେ ପ୍ରଖ୍ୟାତ ଇଂରାଜୀ କବି ଟି ଏସ୍ ଇଲିୟଟଙ୍କ କାବ୍ୟଧାରାରେ ଅନୁପ୍ରାଣିତ। ଓଡ଼ିଆ କବିତାରେ ଆନ୍ତର୍ଜାତିକ କାବ୍ୟଶୈଳୀକୁ ଅଧିକ ପରିଚିତ ଓ ପ୍ରତିଷ୍ଠିତ କରିବାରେ ଶ୍ରୀଯୁକ୍ତ ମହାନ୍ତିଙ୍କ ଅବଦାନ ବେଶ୍ ପ୍ରଶଂସନୀୟ। ତାଙ୍କ କବିତାରେ ଆମେ ଦେଖିବାକୁ ପାଇବା ଚିତ୍ରକଳ୍ପ, ପ୍ରତୀକ, ରୂପକ, ମିଥ୍, ଆର୍କିଟାଇପ୍ ଆଦିର ସଫଳ ପ୍ରୟୋଗ। ତେଣୁ ଆମେ ତାଙ୍କୁ ଜଣେ ସଫଳ ପ୍ରୟୋଗବାଦୀ କବି ବୋଲି ମଧ୍ୟ କହିପାରିବା। ସାମ୍ପ୍ରତିକ ମଣିଷର ନୈରାଶ୍ୟ, ନିଃସଙ୍ଗତାବୋଧ, ଅସହାୟତା, ମୃତ୍ୟୁ ସଚେତନତା, ଅପ୍ରାପ୍ତି ଜନିତ କୈବଲ୍ୟ, ଯୌନ ଯାତନା ଆଦି ତାଙ୍କ କବିତାର ପ୍ରଧାନ ବିଷୟବସ୍ତୁ। କବି ଭାନୁଜୀ ରାଓଙ୍କ ସହ ମିଳିତ ଉଦ୍ୟମରେ ପ୍ରକାଶିତ ନୂତନ କବିତା ତଥା ସମୁଦ୍ର ସ୍ନାନ ଓ ଆଶ୍ଚର୍ଯ୍ୟ ଅଭିସାର ଗୁରୁପ୍ରସାଦଙ୍କର ସାର୍ଥକ କାବ୍ୟକୃତି। ଏତଦ୍ ବ୍ୟତୀତ ତାଙ୍କର କାଳପୁରୁଷ ଅନ୍ୟ ଏକ କାଳଜୟୀ ସୃଷ୍ଟି। ନୂତନ କବିତା ଏବଂ ସମୁଦ୍ର ସ୍ନାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ଆଲୋଚ୍ୟ ଆଖିର କୋପ ତ ମୋର କବିତାଟି କବିଙ୍କର ଏକ ପ୍ରୟୋଗବାଦୀ ଦୃଷ୍ଟିଭଙ୍ଗୀର ପ୍ରତିଫଳନ। ଏଥିରେ ଆଧୁନିକ ପୃଥିବୀର ତଥା ଯୁଦ୍ଧ ପରବର୍ତ୍ତୀ ମଣିଷର ବିକଳାଙ୍ଗ ସ୍ୱରୂପ ଉଦ୍ଘାଟିତ କରିଛନ୍ତି କବି। ଜୀବନର ଲମ୍ବା ରାସ୍ତାରେ କେତେ ଯେ ଯାତନା, ଅବଶୋଷ, ଅପୂର୍ଣ୍ଣତା ଭରି ରହିଛି, ତାର ଚିତ୍ର କବି ଏଠାରେ ଉପସ୍ଥାପନ କରିଛନ୍ତି। ଏକ ଭ୍ରାନ୍ତିମାନ ନେଇ ମଣିଷ ଜୀବନ ବଞ୍ଚିଛି, ତେଣୁ ତା ଜୀବନରେ ଭରି ରହିଛି ଯନ୍ତ୍ରଣା। ଜୀବନର ବିଷାଦ ବୋଧକୁ କବି ଅତି ମାର୍ମିକ ରୂପେ ଉପସ୍ଥାପନ କରିଛନ୍ତି ଏହି କବିତାରେ। ଯୁଦ୍ଧ ପରବର୍ତ୍ତୀ ପୃଥିବୀର ବିଧ୍ୱସ୍ତ ରୂପ ତଥା ଅତ୍ୟାଧୁନିକ ମଣିଷ ଜୀବନର ହାହାକାରମୟ ଜୀବନର ଜଟିଳତାକୁ ପ୍ରତୀକାତ୍ମକ ଦୃଷ୍ଟିଭଙ୍ଗୀରେ ପ୍ରୟୋଗ କରି ଆପଣାର ସ୍ୱତନ୍ତ୍ରତାକୁ ବଜାୟ ରଖିଛନ୍ତି ଶ୍ରୀଯୁକ୍ତ ମହାନ୍ତି। ଏବେ ଆମେ କବିତାଟିକୁ ଆବୃତ୍ତି କରିବା। ଆଖିର କୋପ ତ ମୋର ଆକାଶର ଇସ୍ପାତ ଦେହରେ ବାଧା ପାଇ ପ୍ରତିଦିନ ଫେରିଆସେ ଏହି ପୃଥିବୀକୁ, ଯେଉଁଠାରେ ତୁମେ କର ପ୍ରତିଦିନ ବିଜନ ପ୍ରତୀକ୍ଷା, କର ମୃତ୍ୟୁ ବ୍ୟାଧି ପୁଣି ଜୀବନର ଅର୍ଥ ବୁଝିବାକୁ। ସମୁଦ୍ରର ଢେଉ ସବୁ ଛୋଟ ଛୋଟ ହାତ ପାପୁଲିରେ ସ୍ଥବିର ବାଳିର ଦେହ ଯେବେ ଦିଏ ଆଉଁସି ଆଉଁସି, ମୁଁ ଯାଇ ବିବ୍ରତ ହୋଇ ଭେଦି ଖରା ଦ୍ୱିପହରର ତପ୍ତ ଧୂସରତା। ମୋର ପିତୃପୁରୁଷର ସ୍ମୃତି ଖୋଜି ତୁମର ଏ ବିବର୍ଣ୍ଣ ଦେହରେ, ମୋର ପିତୃପୁରୁଷର ସ୍ମୃତି ଖୋଜି ତୁମର ଏ ବିବର୍ଣ୍ଣ ଦେହରେ, ତୁମେ କୁହ କଥା କୁହ ଘାସ ଆଉ ପତରର ଗୋପନୀୟ କଥା, ଘାଟି ବଣ ଜଙ୍ଗଲର କଥା, ଯେତେ ଶିଉଡ଼ି ଶାମୁକା ଆଉ ସମୁଦ୍ରର କଥା। ବିଷର୍ଣ୍ଣ ଗତିରେ ଛିନ୍ନ ବଉଦର ବିବର୍ଣ୍ଣ ଜହ୍ନର ଏ ପାରିରୁ ଭାସିଯାଏ ସେ ପାରିରେ ମିଶିଯିବା କଥା। ଚୈତ୍ରର ଜୀର୍ଣ୍ଣ ଦେହ ଏ ବାଡ଼ିର ଛୋଟ ଛୋଟ ଭଉଁରୀ ଭିତରେ, ଏ ପାଖ ସେ ପାଖ ଯାଏ ଉଡ଼ି ଉଡ଼ି ତୁମେ ନିଅ ସାଉଁଟି ସାଉଁଟି। ତୁମେ ପୁଣି ଭଲ ପାଅ, ତୁମେ ପୁଣି ହାତ ଧରି ଡାକ, ତୁମର ଆତ୍ମା ବା କାହିଁ, ମୋ ଦେହ ବା ଜୀବନ୍ତ କେଉଁଠି? ମେଘର ଇସ୍ପାତ ଦେହ ସ୍ଥିର ପୁଣି ବାଧା ପାଏ ସେଠି ତୁମେ ମନର କୋପତ। ଆଖିର କୋପ ତ ମୋର ଫେରିଆସେ ଯେତେବେଳେ ଆକାଶର ଭ୍ରାନ୍ତି ପାରି ହୁଏ, ତୁମର ଦେହରେ ଏହି କ୍ଳାନ୍ତି ଆଉ ଭୋକଶୋଷ ଉତ୍ତେଜନା, ଖେଦ ଆଉ କୋହ ଭିତରେ ମୋ ଦେହର ସ୍ୱପ୍ନ ଧରି ବୋହିଯାଏ ସମୟର ନଈ। ନିସ୍ତବ୍ଧ ଦ୍ୱିପହର ପତ୍ର ଝଡ଼ା ଶୁଭେ ନାହିଁ ଖରାର ନିଶ୍ୱାସ, ଝାଉଁ ବଣ ମିଶିଯାଏ ଧୂଆଁ ହୋଇ ଆକାଶ ଭିତରେ। ମନେ ମୋର ପଡ଼େ ନାହିଁ କେବେ ମୋର ଆଖିର କୋପତ, ତୁମର ସନ୍ଧାନ ଦିନେ ପାଇଥିଲା କଟକ ବା ଉଜ୍ଜୟିନୀ ସହର ପ୍ରାନ୍ତରେ।